ଅନ୍ଧାରରେ ଡୋକ୍ରା କଳାକୃତି ଗ୍ରାମ। 2 ବର୍ଷ ହେଲା କାର୍ଯ୍ୟକ୍ଷମ ହେଉନି ପ୍ରକଳ୍ପ। ଭୂତକୋଠି ପାଲଟିଲାଣି 6 କୋଟିର ପ୍ରକଳ୍ପ। ଡୋକ୍ରା ହସ୍ତଶିଳ୍ପ ବିକାଶ ଓ କାରିଗରୀଙ୍କ ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରୁରାଲ ଟୁରିଜମ ଅନ୍ତର୍ଭୁକ୍ତ କରି ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ନବଜୀବନପୁର ପଞ୍ଚାୟତରେ ନିର୍ମାଣ ହୋଇଛି କଳାକୃତି ଗାଁ। କାରିଗରଙ୍କ ସୁନ୍ଦର ହସ୍ତଶିଳ୍ପ ବିକ୍ରୟ ପାଇଁ ପ୍ରଦର୍ଶନ କେନ୍ଦ୍ର, ବିକ୍ରୟ ବୈଠକ ସ୍ଥାନ ଆଦି ତିଆରି ହୋଇଛି। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଆନ୍ତରିକତା ଅଭାବରୁ 2 ବର୍ଷ ହେଲା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଅଭିଯୋଗ ହୋଇଛି। ପର୍ଯ୍ୟଟନ ବିଭାଗରେ ରହିଛି କଳାକୃତି ଗାଁ। ପ୍ରକଳ୍ପ ନଥିବାରୁ 2 ବର୍ଷ ହେଲା ଡୋକ୍ରା କାରିଗର ହାତ ବାନ୍ଧି ବସିଛନ୍ତି। ବଜାର ବ୍ୟବସ୍ଥା ନଥିବାରୁ ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ବିକ୍ରି ହୋଇପାରୁନାହିଁ। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି। ହେଉଛି ସୁମନ ପ୍ରଧାନ, ଘର ନବଜୀବନପୁର। ଢୋକରା କାମ ଆମର ଏଇଠିକି 40 ବର୍ଷ ହେଇ କାମ କରି ଆସିଛୁ। ଆମ ଜେଜେ ଅମଳରୁ କାମ ଆସ୍ତେ ଆସ୍ତେ ହଉ ହଉକା ଏଇନୁ ବର୍ତ୍ତମାନ ବହୁତ ଅଧିକା ଡିମାଣ୍ଡ ଚାଲିଛି। କିନ୍ତୁ ଡିମାଣ୍ଡ ଚାଲିଛି, କିନ୍ତୁ ଭଲ ଏମିତି ପରିଶ୍ରମଟା କିଛି ହେଇପାରୁନି। ବର୍ତ୍ତମାନ ଏଇନୁ 2 ମାସ ହବ ଟିକେ ମାନ୍ଦା ହେଇଯାଇଛି। ଆଚ୍ଛା, ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସାକ୍ସନ ମିଳୁନି କି କିଛି ଗୋଟେ ପଇସା ପତ୍ର ପଞ୍ଚାୟତରୁ ଆସୁନି। ବର୍ତ୍ତମାନ ଏଇନୁ ନିଜ ନିଜ କାମ କରିକି ଆରମ୍ଭ କରୁଛୁ। କ'ଣ କରାଯିବ ଆଉ? ଗଭର୍ଣ୍ଣମେଣ୍ଟ କଥା ଆଉ ତ କିଛି ପଚାରୁନାହାନ୍ତି। ଆଉ ଏଇଟା ଜେଜେ ଅମଳର କାମ। ଜେଜେ ଅମଳରୁ ଯେତେବେଳେ କାମ କଲୁ, ତାଙ୍କଠୁ ଆସ୍ତେ ଆସ୍ତେ ଧରିକିରି କାମ ଶିଖିଲୁ। ବର୍ତ୍ତମାନ ଏଇଠି ଅଛୁ ଆମେ ଆହୁରି 100 ବସ୍ତି, 100 ବସ୍ତି ଗୁରେ କାମ କରୁଛନ୍ତି, ଗୁରେ କାମ ମୂଲ କରିବାକୁ ଯାଉଛନ୍ତି। ଏମିତି କାମ ଚାଲିଛି। ଆଉ କ'ଣ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସାକ୍ସନ ହଉନି। ଗାଁରେ କେତେ ଲୋକ ବସବାସ କରୁଛନ୍ତି? ପ୍ରାୟ 50-60 ଭିତରେ କାମ କରୁଛନ୍ତି। ଆଉ 40 ବର୍ତ୍ତମାନ ମୂଲ ଫୁଲ ଲାଗିକିରି କାମ କରୁଛନ୍ତି। କେତେ ଲୋକ ବସବାସ କରୁଛନ୍ତି ତଥାପି? ଚାଷ କିଛି ନାହିଁ, ଖାଲି ମୂଲ ଲାଗିବାକୁ ଯାଉଛନ୍ତି। ବିଲ କାର ରୁଆ ହେଲା କି ବର୍ଷା ହେଲା, ସବୁ ଏ କାମ କରିବାକୁ ଯାଉଛନ୍ତି। କିନ୍ତୁ 60 ଲୋକ କିନ୍ତୁ ଢୁକୁରା କାମ କରୁଛନ୍ତି।